12 ଦିନ ପର୍ଯ୍ୟନ୍ତ ନ୍ୟାୟଯାତ୍ରା କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଚାଲିବ ମୋ ନେତୃତ୍ୱରେ। ଆଉ ସାରା ଜିଲ୍ଲା ଲୋକସଭା କ୍ଷେତ୍ର ଗସ୍ତ କରିକରି ନୂଆପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ଜନସଚେତନତା ସୃଷ୍ଟି କରମୁ। ଜଷ୍ଟିସ୍ ଫର୍ ମମିତା ମେହେର, ଜଷ୍ଟିସ୍ ଫର୍ କଳାହାଣ୍ଡି ପ୍ରେଷ୍ଟିଜ, କଳାହାଣ୍ଡିର ପ୍ରେଷ୍ଟିଜକୁ ବଞ୍ଚାଯାଉ, ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ମା ଭଉଣୀଙ୍କୁ ସୁରକ୍ଷିତ ଜୀବନଯାପନ ବଞ୍ଚିବା ପାଇଁ ଅଧିକାର ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଏକ୍ସନ୍ ନାଇଁ ନେବାର, ବରଖାସ୍ତ ନାଇଁ କରବାର, ଇସ୍ତଫା ନାଇଁ ଦେବାର, ସିବିଆଇ ତଦନ୍ତକୁ ହସ୍ତାନ୍ତର ନାଇଁ କରବାର ଏ କେସ୍କୁ, ସେତେଦିନ ପର୍ଯ୍ୟନ୍ତ ନ୍ୟାୟଯାତ୍ରା ନିରନ୍ତର ଲୋକଙ୍କର ଭିତରକୁ ଯିବା, ଲୋକଙ୍କୁ ଜାଗରଣ କରିବା ଯେ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର, ଶିଶୁ ବଳାତ୍କାରୀ, ବ୍ୟଭିଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ବଳାତ୍କାରୀ ଲୋକମାନଙ୍କୁ ରଖିକରି, ହତ୍ୟାକାରୀମାନଙ୍କୁ ଲୋକମାନଙ୍କୁ ରଖିକରି କେଉଁଭଳି ଭାବରେ ଏକଛତ୍ରବାଦ ଶାସନ କରୁଛନ୍, ସେ ପ୍ରସଙ୍ଗରେ ଲୋକଙ୍କୁ ବୁଝେଇ ସୁଝେଇ କରି ଲୋକ ଜାଗରଣ ସୃଷ୍ଟି କରିକରି ଆଗାମୀ ଦିନରେ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ବାତାବରଣ ସୃଷ୍ଟି କରିକରି ଏହି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବା ଏବଂ ଜନତା ଜନାର୍ଦ୍ଦନକୁ ଜାଗ୍ରତ କରାଯିବା।